ଆସନ୍ତୁ, ଜଣେ ସଫଳ ମକା ଚାଷୀ ଆମ କଣ୍ଟାପଡ଼ା ବ୍ଲକର ଆମେ ତାଙ୍କଠୁ ପଚାରି ବୁଝିବା ବିଭିନ୍ନ ପ୍ରକାର ମକା ବିଷୟରେ, ଏବଂ ଏ ବିଷୟରେ ଆମର ଯେଉଁ ସରକାରଙ୍କ ତରଫରୁ କ'ଣ କ'ଣ ସହାୟତା ମିଳୁଛି ଏବଂ ସେ ସେଥିରେ କ'ଣ ଲାଭବାନ ହେଉଛନ୍ତି, ଆସନ୍ତୁ ତାଙ୍କୁ ତାଙ୍କ ବିଷୟରେ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ନାଁଟି କୁହନ୍ତୁ, ଆପଣଙ୍କ ମାନେ କେଉଁ କେଉଁ ବ୍ଲକ କେଉଁ ଜିଲ୍ଲାରେ ପରିଚୟ ଦିଅନ୍ତୁ ଆପଣଙ୍କର। ମୁଁ ସରତ କୁମାର ବେହେରା, ସାଇଲ ଧାରପଡ଼ା, କଣ୍ଟାପଡ଼ା ବ୍ଲକ। ଆଜ୍ଞା, ଏଇ ଯେଉଁ ମକା ଲଗେଇଛନ୍ତି, ଏ ମକାର ନାଁଟା କ'ଣ? ଏଇଟା ହେଉଛି ବେବିକର୍ଣ୍ଣ। ବେବିକର୍ଣ୍ଣ ଇଏ ଯେଉଁ ମୋର ସହଯୋଗୀ ବିକ୍ରମ ଭଞ୍ଜ, ଇଏ ବେବିକର୍ଣ୍ଣ, ଇଏ ହେଉଛି ରଙ୍ଗାଧର ଭଞ୍ଜ, ଆର ସୁଇଟକର୍ଣ୍ଣ। ଆଜ୍ଞା, ସବୁ ସହଯୋଗୀ ଚାଷୀ ମୋର। ଆଚ୍ଛା, ଏଇ ଯେଉଁ ମକା ଲଗେଇଛନ୍ତି, ୟା ପାଇଁ ଆପଣଙ୍କୁ ସରକାରୀ ସହାୟତା କ'ଣ ମିଳିଛି? ସରକାରୀ ସହାୟତା ହେଉଛି ମଞ୍ଜି ଆତ୍ମା ଦେଇଛି, ଔଷଧ ତାର ଯାହା ଦରକାର ଦେଇଛି, ଏଇ ତ। ଆଚ୍ଛା, ଏଇ ଯେଉଁ ମକା ଲଗେଇଛନ୍ତି, ଏଥିରେ ଆପଣ ଯେଉଁ ଲାଭବାନ ହେଉଛନ୍ତି ନା ନାହିଁ, କିଛି ଆପଣଙ୍କୁ ଅସୁବିଧା ହେଉଛି? ପାଇଁ ତ ଆଶା ଆଶା ରଖାହେଇଛି ଲାଭବାନ। ଆଜ୍ଞା, ବର୍ତ୍ତମାନ ଲକଡାଉନ ସଟନରେ କ'ଣ ହେବ ତା ତ କହି ହେଉ ନାହିଁ, ତଥାପି ଏବେ ଚାଲିଛି, ମାର୍କେଟିଂ ଚାଲିଛି। ଆଚ୍ଛା, ଯେଉଁ ମକା ଲଗେଇଛନ୍ତି, ଏହାର ବଜାରୀ ଚାହିଦା କେମିତି କ'ଣ ଅଛି? ଚାହିଦା ଖୁବ, କିନ୍ତୁ ଏବେ ଯେଉଁ ଲକଡାଉନ ସଟଡାଉନରେ ମାର୍କେଟଟା ଠିକ୍ ଚାଲୁନାହିଁ, ଲୋକ ଆସୁନାହାନ୍ତି, ସେଥିପାଇଁ ଟିକେ ସମସ୍ୟା ହେଉଛି। ଆଚ୍ଛା ଆଚ୍ଛା, ଏହାର ହେଉଛି ଗୋଟେ ମକା ପିଛା ଏହାର ଦାମ କେତେ ଟଙ୍କା ଆପଣ ସ୍ଥିର କରିଛନ୍ତି? ବିଗତ ଦିନରେ 7-8 ଟଙ୍କା ବିକୁଥିଲୁ, ଏବେ 5-6 ଟଙ୍କାରେ ଯାଉଛି ଗୋଟା। ଆଚ୍ଛା, ତାହେଲେ ଆପଣମାନେ ଦେଖିଲେ ଜଣେ ସଫଳ ଚାଷୀ ଆମ କଣ୍ଟାପଡ଼ା ବ୍ଲକର, ଯିଏକି ଏଠି ବେବିକର୍ଣ୍ଣ ଆପଣ ଇଏ ଲଗେଇଛନ୍ତି, ଏବଂ ଇଏ ତାଙ୍କ ସହଯୋଗୀ, ଦୁଇ ଜଣ ଠିଆ ହେଇଛନ୍ତି ଭାଇମାନେ, ଇଏ ତାଙ୍କ ସହଯୋଗୀ ବନ୍ଧୁ। ତ ଇଏ କ'ଣ କରୁଛନ୍ତି ନା, ଆମର ହେଉଛି ଗୋଟେ ମକା ପିଛା 7-8 ଟଙ୍କା ଆର ଧାର ମୂଲ୍ୟ ଧାର୍ଯ୍ୟ କରୁଛନ୍ତି ସୁଇଟକର୍ଣ୍ଣର। ଆଜ୍ଞା, ବେବିକର୍ଣ୍ଣଟା ଆପଣ ଓଜନ ହିସାବରେ ବିକୁଛନ୍ତି? ବେବିକର୍ଣ୍ଣ କେଜି ହେଉଛି 150 ଟଙ୍କା, 150 ଟଙ୍କା ପ୍ରତି କିଲୋ, କିଲୋ ହିସାବରେ ବିକୁଛନ୍ତି ଆପଣ? ଆଜ୍ଞା, ଏଇଟା ହେଉଛି ଆପଣ କ'ଣ କହିଲେ, ସୁଇଟକର୍ଣ୍ଣ ମଧୁର ମକା? ଆଜ୍ଞା, ଏଇଟା ହେଉଛି ହାର୍ଭେଷ୍ଟିଂ ହେଇଛି, ଅମଳ ହେଇଛି, ଏବେ ସବୁ ବେପାରୀ ନେବା ପାଇଁ। ଆର ଆଜ୍ଞା, ଦାମ କେମିତି କ'ଣ ରହୁଛି, କେତେ କ'ଣ? ଏଇ ଗୋଟା କହୁଛି 5-6 ଟଙ୍କା, 5-6 ଟଙ୍କାରେ ଏବେ ଯାଉଛି, ବିଗତ ଦିନ 7-8 ଟଙ୍କାରେ ଯାଉଥିଲା ଏ ମକାଟି। ଆଜ୍ଞା, 2 ବର୍ଷ ଯୋଉ ଲକଡାଉନ ସଟଡାଉନ ପାଇଁ ମାର୍କେଟର ଟିକେ ବ୍ୟବସ୍ଥା ଭଲ ନାହିଁ, ମାର୍କେଟର ଚାହିଦା ଚାହିଦା ଅଛି, ଲୋକ ନାହାନ୍ତି ମାର୍କେଟ ନବ କି? ଆଚ୍ଛା ଆଚ୍ଛା, ଲୋକ ନେବା ପାଇଁ ନାହାନ୍ତି, ରେଟ୍ କଟିଯାଉଛି। ଆଜ୍ଞା ଆଜ୍ଞା, ଠିକ୍ ଅଛି। ଆଜ୍ଞା।